ବର୍ତ୍ତମାନ ବାଙ୍କି ବି ଯିବା, ଆମ ପ୍ରତିନିଧି କାହ୍ନୁ ବେହେରା ମଧ୍ୟ ଯୋଡ଼ି ସାରିଛନ୍ତି ଆମ ସହିତ। କାହ୍ନୁ ଚରଣ, ପ୍ରଥମେ ଆପଣଙ୍କୁ ବି ହୋଲିର ଅନେକ ଅନେକ ଶୁଭେଚ୍ଛା ଦେବି। ଆପଣ ବର୍ତ୍ତମାନ କେଉଁଠି ଅଛନ୍ତି? ଆମେ ବ୍ରହ୍ମଗିରିର ଦୃଶ୍ୟ ଦେଖୁଥିଲେ, ସେଠି ତ ବର୍ତ୍ତମାନ ଭୋଜି ଭାତର ଲିଷ୍ଟ ବି ସରିଲାଣି, ତ ବାଙ୍କିରେ ବର୍ତ୍ତମାନ କିଭଳି ପରିବେଶ ରହିଛି? ଦେଖନ୍ତୁ କମଳାକାନ୍ତ, ଆପଣଙ୍କୁ ମଧ୍ୟ ଏ ରଙ୍ଗର ପର୍ବ, ଏ ଭାଇଚାରାର ପର୍ବ ହୋଲିର ଆପଣଙ୍କୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା। ଓଡ଼ିଶାର 40 କୋଟି ଦର୍ଶକଙ୍କୁ ମଧ୍ୟ ଆମ ଅର୍ଗସ ପରିବାର ତରଫରୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା। ବର୍ତ୍ତମାନ କମଳାକାନ୍ତ, ଆମେ ଅଛୁ କଟକ ଜିଲ୍ଲା ବାଙ୍କି ମୁଖ୍ୟ ଟାଉନରେ, ଯୋଉ NSC ଅଛି, ସେ MS ସହରାଞ୍ଚଳରେ ବର୍ତ୍ତମାନ ଆମେ ଅଛୁ। ଆପଣ ଦେଖିପାରୁଥିବେ ମୋ ପାଖରେ ଏଠି ଶତାଧିକ ଯୁବକ ଅଛନ୍ତି, ଛୋଟ ଛୋଟ ଶିଶୁ ମଧ୍ୟ ଅଛନ୍ତି ଏବଂ ବୁଦ୍ଧିଜୀବୀ ମଧ୍ୟ ଅଛନ୍ତି। ଆଜି ଏ ରଙ୍ଗର ପର୍ବ ହୋଲିକି ସେମାନେ ସେଲିବ୍ରେଟ କରୁଛନ୍ତି ଏବଂ ଗୋଟେ ପ୍ରକାର ଯଦି ଆମେ ଦେଖିବା ଗୋଟେ ଭାଇଚାରାର ସମ୍ପର୍କ ଦେଖିବାକୁ ମିଳିଛି। କାହିଁକି ନା ମୁଣ୍ଡ ଉପରେ ଆଉ ମାତ୍ର କେତେ ଦିନ କେଇଟା ପରେ ଏବେ NSC ନିର୍ବାଚନ, ଗୋଟେ ପରେ ପୌର ନିର୍ବାଚନକୁ ନେଇକି ରାଜନୀତି ସରଗରମ ଥିଲା ବେଳେ ଏଠି ଯୋଉ ପଛପଟେ ଯୋଉ ବ୍ୟକ୍ତିମାନଙ୍କୁ ଆପଣ ଦେଖୁଛନ୍ତି, ଯୋଉ ବୁଦ୍ଧିଜୀବୀ ମାନଙ୍କୁ ଦେଖୁଛନ୍ତି, ଏମାନେ ସମସ୍ତେ କୋଉ ନା କୋଉ ଦଳର ବ୍ୟକ୍ତି, କିନ୍ତୁ ସମସ୍ତେ ପ୍ରଚାର ପ୍ରସାରରେ ମସଗୁଲ ଥିଲା ବେଳେ ଆଜି କିନ୍ତୁ ଗୋଟେ ନ୍ୟାୟ ସମ୍ପର୍କ ଦେଖିବାକୁ ମିଳିଛି। କାହିଁକି ନା ଆଜି ସମସ୍ତେ ହୋଲିକୁ ଭାଇଚାରା ଭାବରେ ଏଠି ପାଳନ କରୁଛନ୍ତି, ଆଲିଙ୍ଗନ ହଉଛନ୍ତି, ମିଠା ବାଣ୍ଟୁଛନ୍ତି, ପରସ୍ପର ପ୍ରତି ରଙ୍ଗ ଲଗାଉଛନ୍ତି। କୋଉଠି ଆପଣ ଦେଖିବାକୁ ପାଇବେନି କେବେ ବି ଯେ ଏଠି କିଏ କୋଉ ଦଳର ବୋଲିକି ଗୋଟେ ମନରେ କିଛି ବି ଏଠି ରାଗ ରୋଷ ନାହିଁ। ତ ସିଧାସଳଖ ଆଲୋଚନା କରିବା, ଆମ ସହିତ କିଛି ଯୁବକ ଭାଇମାନେ ଅଛନ୍ତି। ଆଜ୍ଞା, 2 ବର୍ଷ କୋଭିଡ କଟକଣା ଲାଗିଥିଲା, ଏବେ ପୁଣି NSC ନିର୍ବାଚନ ଆସିଛି, ଗୋଟେ ପ୍ରକାର ଆମେ ଦେଖୁଛୁ ଏଠି ସରଗରମ ହେଇଛି, କିନ୍ତୁ ଆମେ ଯାହା ଦେଖିଲୁ ବାସ୍ତବ ଚିତ୍ର ଏଠି ଆପଣ ସମସ୍ତେ କୋଳାକୋଳି ହଉଛନ୍ତି, କେମିତି ଦେଖୁଛନ୍ତି? ହୋଲିଟା ଗୋଟେ ବଡ଼ ପର୍ବ, ଆମ ପାଇଁ ରାଜନୀତି ବଡ଼ ଲୋକ, ତେଣୁ ଆମେ ଯୋଉ ଭାଇମାନେ ସବୁ ଅଛୁ, ଆମେ ଏଠି ଭାଇଚାରାର ଅଛୁ, ରହିବୁ ମଧ୍ୟ। ଆଜ୍ଞା, ତ କଣ କହିବେ ବର୍ତ୍ତମାନ ଯୋଉ ଆଜି ହୋଲି ଦିନ ତମାମ ଚାଲିବ, କିଭଳି ସେଲିବ୍ରେସନ କରିବେ, ଆପଣ କଣ କଣ ବ୍ୟବସ୍ଥା କରିବେ? ବହୁତ ଶାନ୍ତି ଶୃଙ୍ଖଳାରେ ହବ, ଲୋକଙ୍କୁ ଆଲକୋହଲ ପଣା ହେଇଛି, କିଏ ଆଲକୋହଲ ଖାଇବେନି, ଶୃଙ୍ଖଳିତ ଭାବେ କୌଣସି ରାଜନୀତିକ, ଯେହେତୁ 4-5 ଦିନ ପରେ ଇଲେକ୍ସନ ଅଛି, ଆମ ଭିତରେ କୋଉଠି ମନାନ୍ତର ହବନି, ମତାନ୍ତର ହବନି, ଆମେ ହୋଲିଟାକୁ ହୋଲି ବୋଲି ଭାବୁଛୁ, ହୋଲିଟାକୁ ଶୁଣିଥିଲେ କମଳାକାନ୍ତ ହୋଲି କି ହୋଲି ଭାବରେ ସେମାନେ ପାଳନ କରୁଛନ୍ତି, କୌଣସି ରାଜନୈତିକ ଆକ୍ରୋଶ ରଖୁନାହାନ୍ତି। କାହିଁକି ନା ବାଙ୍କି ଗୋଟେ ଶାନ୍ତିପ୍ରିୟ ଜାଗା, ଯାହା ଓଡ଼ିଶା ରାଜନୀତିରେ ଗୋଟେ ପରିଚୟ ସୃଷ୍ଟି କରିଛି, ବାଙ୍କି ଶାନ୍ତ ସରଳ ସ୍ଥାନ ବୋଲି ସାରା ଓଡ଼ିଶାରେ ପରିଚୟ। ତ ସିଧାସଳଖ ଆଉ କିଛି ଭାଇଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଗୋଟେ ଗୋଟେ ରାଜନୈତିକ ଉଷ୍ମତା ଏବେ ପୁଣି ଏବେ ଆ ଭିତରେ ହୋଲି ଆସି ପହଞ୍ଚିଛି, କେମିତି ଦେଖୁଛନ୍ତି? ହୋଲି ଉତ୍ସବ ହଉଛି ରଙ୍ଗର ଉତ୍ସବ, ବାଙ୍କି ନିର୍ବାଚନ ମଣ୍ଡଳୀର ପୌର ନିର୍ବାଚନରେ 17 ଗୋଟି ୱାର୍ଡର ଠିକ ଅଛି। କାହ୍ନୁ ବେହେରା ରହିଥିଲେ, ବାଙ୍କିର ଦୃଶ୍ୟ ଆପଣମାନଙ୍କୁ ଦେଖାଉଥିଲେ ସିଧାସଳଖ, ସେଠି ବି କିଭଳି ଭାବରେ ଲୋକମାନେ ଏନ୍ଜୟ କରୁଛନ୍ତି ହୋଲିକୁ।